କୋଣାର୍କ ଏକ୍ସପ୍ରେସ୍ରେ ବିଶାଖାପାଟଣାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ବଡ଼ ମସିଣାବିଲା ଗ୍ରାମର ଯୁବକ ଶ୍ରୀକାକୁଲମ୍ଠାରେ ନିଖୋଜ। ସୂଚନା ଥାଉ କି ମସିଣାବିଲା ଗ୍ରାମର ଲେମ୍ବୁଦର ଗୟାଙ୍କ ସାନ ପୁଅ ଉପେନ୍ଦ୍ର ଗୟା ଆନ୍ଧ୍ରର ସାମଲକଟାଠାରେ କାମ କରିବା ପାଇଁ ଯାଇଥିଲେ, ହେଲେ ଉପେନ୍ଦ୍ରଙ୍କ ସେଠାରେ ହଠାତ୍ ମୁଣ୍ଡଦୋଷ ବାହାରିଲା, ଫଳରେ 9 ତାରିଖ ଦିନଠାରୁ ସେଠାରୁ ତାଙ୍କୁ ତାଙ୍କ ସାଙ୍ଗ ଦଳଗୋବିନ୍ଦ ଦଳାଇ ଘରକୁ ଛାଡ଼ିବା ପାଇଁ କୋଣାର୍କ ଏକ୍ସପ୍ରେସ୍ରେ ଆସୁଥିଲେ। ଆସୁଥିବା ବେଳେ ଶ୍ରୀକାକୁଲମ୍ ରେଲୱେ ଷ୍ଟେସନ୍ ପାଖରେ କୁଆଡ଼େ ଚାଲିଗଲେ। ତାଙ୍କ ସାଙ୍ଗ ଚିନ୍ତିତ ହୋଇ ରେଲୱେ ପୋଲିସକୁ ମଧ୍ୟ ଜଣାଇଥିଲେ, ହେଲେ କୌଣସି ସୁଫଳ ମିଳିପାରିନଥିଲା। ଆମେ ଆଜ୍ଞା ଯାଇଥିଲୁ ବାହାରକୁ କାମ କରିବାକୁ, ତା'ର ଟିକେ ମୁଣ୍ଡଦୋଷ ଟିକେ ବାହାରିଲା। ଗୋଟେ ଦିନ ଆମେ ଡ୍ୟୁଟି କଲୁ, ଆଳୁ ଭଲ ଲାଗିଲାନି ଆଳୁ, ମୁଁ କହିଲି ଘରକୁ ମୁଁ ଚାଲ ମୁଁ ପଳେଇବା ଘରକୁ, ମୁଁ ତତେ ଛାଡ଼ି ଦେଇକି ଆସିବି କହିଲି। ଆସିଲୁ ଆମେ, ଆସିଲା ବେଳକୁ ସେ ଗୋଟେ ଷ୍ଟେସନରେ ସେ ଗାଡ଼ି ଛିଡ଼ା କଲା ବେଳକୁ ସେ ଓହ୍ଲେଇ ପଡ଼ିଛି ସେଠି। ମୁଁ ଜାଣିପାରିନି, ମୁଁ ସେତେବେଳେ ଟଏଲେଟ୍ ଯାଇଥିଲି, ମୁଁ ସେତେବେଳକୁ ଆସିଲା ବେଳକୁ ଖୋଜିଲି, ମୁଁ ତାକୁ ସେ ଜାଗାରେ ଖୋଜିଲି, ମୁଁ ପାଇଲିନି। ଲୋକଙ୍କୁ ପଚାରିଲି ବେଳକୁ କହିଲେ ସେ ଷ୍ଟେସନରେ ଓହ୍ଲେଇ ପଡ଼ିଛି ବୋଲିକରି କହିଲା ବେଳକୁ ମୁଁ ଆଉ ଖୋଜି ମୁଁ ପାଇଲିନି। ସେତେବେଳକୁ ଗାଡ଼ି ବି ଛାଡ଼ି ଦେଇଥିଲାଣି, ସେ ସେଠି ରହିଯାଇଛି, ମୁଁ ଆଉ ତାକୁ ପାଇଲିନି। ପଳେଇ ଆସିଲି ମୁଁ ସେଠୁ ଭୁବନେଶ୍ୱର ଆସିକି, ମୁଁ ସେଠି ପୋଲିସ ଷ୍ଟେସନରୁ କହିଲି ବେଳକୁ ସେମାନେ କହିଲେ ଯେଉଁଠି ଓହ୍ଲେଇଛି ସେଠି କହିଲେ ସେମାନେ ବୁଝିବେ କହିଲେ ବେଳୁ ଆସିକି ମୁଁ ସେମିତି ରହିଲି, ଆଉ କିଛି କରିପାରିଲିନି। ମୁଁ ତ ବେଶୀ ପଢ଼ାଶଢ଼ା କିଛି ମୁଁ ଜାଣିନି। କେତେ ଦିନ ହେଲାଣି? ହଁ, 3 ଦିନ ହେଲାଣି। ଆମେ ଯାଇଥିଲୁ ସାମଲକୋଟ, ଯାଇଥିଲୁ ରୁଚି ଗୋଲ୍ଡ ତେଲ କମ୍ପାନୀକୁ କାମ କରିବାକୁ। କେତେ ଦିନ ହେଲାଣି? ହଁ, 5 ଦିନ। ଅନ୍ୟପଟେ ତାଙ୍କ ସାଙ୍ଗକୁ ବହୁ ଖୋଜାଖୋଜି ପରେ ତାଙ୍କୁ ନ ପାଇବାରୁ ଶେଷରେ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ଚିନ୍ତିତ ହୋଇପଡ଼ିଛନ୍ତି, ଅନୁରୋଧ କରିଛନ୍ତି କି ଯଦି କେହି ଉପେନ୍ଦ୍ରଙ୍କୁ ଦେଖନ୍ତି ତେବେ ତାଙ୍କ ଘର ଠିକଣାରେ କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ବଡ଼ ମସିଣାବିଲା ଗ୍ରାମ କିମ୍ବା 8658620336 ଏବଂ 8917417912 ତାଙ୍କ ବଡ଼ ଭାଇ ସୁରେନ୍ଦ୍ରକୁ ଯୋଗାଯୋଗ କରି ଜଣାଇବାକୁ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।